कला ठाकुर है मोर कला ठाकुर କରିଦେଲୁ ଆଜି ତୁମେ ସବୁ ନାର ଖାର ଦୂତପଣେ ପଠାଇଲ କରମଣ୍ଡଳ ନେଇ ଯିବା ପାଇଁ ସଭି କର ଜୀବନ କାହିଁକି ହେ ଦୟାମୟ ହେଲ ନିଷ୍ଠୁର ଭାଙ୍ଗିଦେଲ ପ୍ରଭୁ ତୁମେ ସଭିଙ୍କ ସଂସାର ମା କୋଳୁ ଛଡ଼ାଇଲ ତାର ଭରସା ସ୍ତ୍ରୀକୁ କରାଇଲ ହେ ବିଧବା ବେଶ ବୁଢ଼ା ବାପା ଝୁରେ ତାର ପଥ ସଂଖାଳି ଝିଅ ଚାହିଁ ଅଛି ବାପା ଆସୁଛି ଫେରି ଭଉଣୀର ମମତାକୁ କରିଲ ପର ଭାଇ ପାଇଁ ଟାଣି ଦେଲ ଲକ୍ଷ୍ମଣ ଗାର ନିଜେ କିଛି କରିଲନି ଆଢ଼ୁଆଳେ ରହି କରମଣ୍ଡଳ ଗଲା ହେ ତୁମ ଆଜ୍ଞା ପାଇ କରମଣ୍ଡଳର ପ୍ରଭୁ ସେହି ଧ୍ୱଂସ ଲୀଳା କେମିତି ତୁମ୍ଭେ ସହିଲ ଆହେ ଚକାଡୋଳ ମାସକର ଛୁଆ ପ୍ରଭୁ କ'ଣ ଜାଣିଛି ଦେଢ଼ ବରଷର ଛୁଆ କି ପାପ କରିଛି ଦୁନିଆର ଭଲ ମନ୍ଦ ଜାଣିବା ଆଗରୁ ଛେଉଣ୍ଡ କରିଲ କିମ୍ପା ତାଙ୍କୁ ଆହେ ପ୍ରଭୁ ଯାହା ଇଚ୍ଛା ପ୍ରଭୁ ଥିଲା ସବୁ ତ କରିଲ ଲୀଳା ଖେଳା ସହିତରେ ସବୁ ସାରିଦେଲ ଆଶୀର୍ବାଦ ଦିଅ ପ୍ରଭୁ ହେଉ ସଦଗତି ଅମର ଆତ୍ମାର ପାଇଁ ହେଉ ସେ ମୁକ୍ତି ପୀଡ଼ିତ ଜନଙ୍କ ପାଇଁ ହେ ଆଶିଷ ପ୍ରଭୁ ଯାହା ଇଚ୍ଛା ତାହା ତୁମ୍ଭେ କରାଉଛ ସବୁ କରାଉଥାଅ ତ ଆହେ ଚକଳା ଠାକୁର ଅନ୍ନପୂର୍ଣ୍ଣା ତୁମ୍ଭ ପୟରେ ଯୋଡ଼େ ବେନିକ